লাই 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 अच्छा रजर झोटी चिता पकाते जानी थे आज्ञा तुम झोटी पकई पार नाଇଁ ସାର୍ ସରି नड़िया कर ନାଇଁ ସାର୍ ସେ ମାଇ ପକନ କାମ ମୋ ଦ୍ୱାରା ହବନି ଆଉ ତମେ କରିବ କ'ଣ କହିଲ? ସାର୍ ଗୋଟେ କବିତା ଲେଖିକି ଆଣିଥିଲି ଆପଣ ଯଦି କହିବେ ମୁଁ ତାହେଲେ ଗାଇବି ହଉ ହଉ ତାହେଲେ ଗାଅ। ଏଇ ତୋର ନୀଳ ଆଖି ଏଇ ତୋର ନୀଳ ଆଖି ସାର୍ ଏତିକି ଲେଖିଛି ଲାଇନ୍ ପଳେଇଲା ଆଉ ଲେଖିପାରିଲିନି ମନରେ ସାର୍ ବହୁତ କିଛି ଅଛି ଏଇଥର ସାର୍ ସିଲେକ୍ଟ କରିଦିଅନ୍ତୁ ଆର୍ଥରକ ଲେଖି ଆଣିବି ଭଲ ଥିଲା ଆଉ ତ ଭଲ ହେଇପାରିବ କିଛି ଅସୁବିଧା ନାହିଁ ତମେ ଯାଅ ଯାଅ ଆଉ କେତେବେଳେ ଆସିବ ମାୟାର ସଂସାର ଏକ ଚଢ଼େଇ ବସା